ପିଲାମାନେ ଆଜି ଆମେ କରିବା ଫେଡାଣ। କ ନମ୍ବର 47 ରୁ 32 ଫେଡାଣ କରିବା। 7 7 ରୁ 2 ଗଲେ 5, 4 4 ରୁ 3 ଗଲେ 1 ଆସିଲା 15। ଏବେ ଆମେ କରିବା ଖ ନମ୍ବର 78 ରୁ 30 ଫେଡାଣ କରିବା। 8 ରୁ 0 ଗଲେ 8, 7 ରୁ 3 ଗଲେ 4। ଏବେ ଆମେ କରିବା ଗ ନମ୍ବର 98 ରୁ 45 ବିୟୋଗ କରିବା। 8 ରୁ 5 ଗଲେ 3, 9 ରୁ 4 ଗଲେ 5 ଆସିଲା 53। ପିଲାମାନେ ଏବେ ଆମେ 3 ଅଙ୍କିଆ ଫେଡାଣ କରିବା। ଘ ନମ୍ବର 543 ରୁ 222 ଫେଡାଣ କରିବା। 3 ରୁ 2 ଗଲେ 1, 4 ରୁ 2 ଗଲେ 2, 5 ରୁ 2 ଗଲେ 3 ଆସିଲା 321। ଏବେ ଆମେ କରିବା 9 ନମ୍ବର 783 ରୁ 241 ଫେଡାଣ କରିବା। 3 ରୁ 1 ଗଲେ 2, 8 ରୁ 4 ଗଲେ 4, 7 ରୁ 2 ଗଲେ 5 ଆସିଲା 542। ତ ଆମେ କରିବା 6 ନମ୍ବର 567 ରୁ 382 ଫେଡାଣ କରିବା। 7 ରୁ 2 ଗଲେ 5, 6 ହେଲା 8, 6 ରୁ 8 ଫେଡାଣ ହବନି, ହେଲା 1 ଦଶ ଆଣିବା। 16 ରୁ 8 ଗଲେ 8 ହେଲା 4, 4 ରୁ 3 ଗଲେ 1 ଆସିଲା 185। ପିଲାମାନେ ଆଜିର କ୍ଲାସକୁ ଏତିକିରେ ବନ୍ଦ କରିବା। ଆର କ୍ଲାସରେ ଭେଟିବା।